ମୟୂରଭଞ୍ଜ ମିରର କାର୍ଯ୍ୟକ୍ରମରେ ଆଜି ଆମେ ଆପଣଙ୍କ ପାଇଁ ଆଣିଛୁ ମୟୂରଭଞ୍ଜର ପିରାମିଡ୍ ଲେକ୍ ସମ୍ପର୍କିତ କାର୍ଯ୍ୟକ୍ରମ। ବାରିପଦା ସହରର ଅନତି ଦୂରରେ ପ୍ରାୟ 10 କିଲୋମିଟର ଯିବା ପରେ ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ଗୁଣ୍ଡିହୁଡ଼ି ଛକ ନିକଟରେ ରହିଛି ପିରାମିଡ୍ ଲେକ୍। ଏହି ସ୍ଥାନଟି ପୂର୍ବରୁ ଏକ ପଥର ଖାଦାନ ଥିଲା, ଯେଉଁଥିରୁ ପଥର ତଡ଼ା ହେବା ପରେ ପାଣି ଜମା ହୋଇ ଏକ ସୁନ୍ଦର ଜଳାଶୟ ଆକୃତି ଧାରଣ କରିଛି। ଏହି ଜଳାଶୟ ମଝିରେ 3ଟି ଜାଗାରେ ରହିଛି ପିରାମିଡ୍ ଆକୃତିର 3ଟି ବୃହଦାକାୟ ପଥର, ଯାହା ଖୁବ୍ ସୁନ୍ଦର ଶୋଭା ସୃଷ୍ଟି କରିଛି ଏହି ସ୍ଥାନରେ। ମୁଖ୍ୟତଃ ବର୍ଷା ଋତୁରେ ଜଳାଶୟଟି ଜଳପୂର୍ଣ୍ଣ ଥିବା ସମୟରେ ଏହି ପିରାମିଡ୍ ଲେକ୍ର ସୁନ୍ଦରତା ବେଶ୍ ମନୋରମ ହୋଇଉଠେ। ଏହି ପିରାମିଡ୍ ଲେକ୍ର ପ୍ରାୟ 400 ମିଟର ଦୂରରେ ରହିଛି ଅନ୍ୟ ଏକ ପର୍ଯ୍ୟଟନସ୍ଥଳୀ ବାଉଁଶ ବିଲା ଡ୍ୟାମ୍ ବା ପେଟି ବନ୍ଧ, ଯାହା ଏହି ସ୍ଥାନଟିର ଅନ୍ୟତମ ଆକର୍ଷଣ।
ବାରିପଦା ସହରର ଅତି ନିକଟରେ ରହିଥିବା ଏହି ଦୁଇଟି ସ୍ଥାନକୁ ସପରିବାର ନିଶ୍ଚୟ ଥରେ ବୁଲି ଆସନ୍ତୁ ନା।